ଜଳରେ ପାଣି ଆସୁଛି ମୋଦି ଦଶ ହଜାର କୋଟି ଟଙ୍କା ଓଡ଼ିଶାରେ ନଳରେ ପାଣି ଆସିବା ପାଇଁ ପଠେଇଛନ୍ତି ଓଡ଼ିଶା ସରକାର ପାଣି ପହଞ୍ଚେଇ ପାରୁନାହିଁ ଆପଣଙ୍କ କ୍ଷେତକୁ ଏ ଚିର ମରୁଡି ପ୍ରକୃତି ଅଞ୍ଚଳ ଖରିଆରେ ଆପଣଙ୍କ କ୍ଷେତରେ ଜଳସେଚନ ହଉଛି ଭାଇ ଭଉଣୀ ମାନେ ଦୁଇ ଫସଲି କରୁଛନ୍ତି ଆପଣମାନେ ତିନି ଫସଲି ହଉଛେ ଆଚ୍ଛା ଗୋଟେ ଫସଲି ମରୁଡିକୁ ବିସ୍ତାର ପାଉଛେ ଯୋଉ ସରକାର ଚବିଶ ବର୍ଷ ରହିଲା ପରେ ପାଣି ମୁଣ୍ଡେ ଘରକେ ନେଇ ପହଞ୍ଚେଇ ପାରେ ପାଣି କ୍ଷେତକେ ନେଇ ପହଞ୍ଚେଇ ପାରେ ତାକୁ ଯୋଗ୍ୟ ସରକାର କହିବା ଭାଇ ଭଉଣୀ ମାନେ ତାକୁ ବଦଳିବା କି ନାହିଁ କହ ବଦଳିବା କି ନାହିଁ କହ ବନ୍ଧୁ ମୁଁ ଯଦି ମହାଭାରତର ଉପରେ ସ୍ୱାସ୍ଥ୍ୟ ସେବାର ହିସାବ ଦିଏ ଏଠି ସରକାରୀ ଡାକ୍ତରଖାନାରେ ଦୁଇଶହ ଉଣେଇଶ ଜଣ ଡାକ୍ତର ରହିବା କଥା ସବୁ ଡାକ୍ତରମାନେ ଅଛନ୍ତି ଭାଇ ଭଉଣୀ ମାନେ ଡାକ୍ତରଖାନା ଡାକ୍ତର ଅଛନ୍ତି ମୋ ପାଖରେ ଯାଇଛା ଶହେ ଛପନଟି ପଦବି ଖାଲି ଅଛି ତେଷଠି ଜଣ ଡାକ୍ତର ଅଛି ଚବିଶ ବର୍ଷରେ ଶାସନରେ ରହିଲା ପରେ ଯିଏ ନୂଆପଡ଼ା ଖରିଆ ଅଞ୍ଚଳରେ ଡାକ୍ତର ବି ପହଞ୍ଚେଇ ନେଇ ପାରେ ସେ ସରକାର ପରିବର୍ତ୍ତନ ହେବା ଉଚିତ ନା ନାହିଁ ପରିବର୍ତ୍ତନ ହବ ନା ନାହିଁ ବନ୍ଧୁଗଣ ଇଏ ଖରିଆଲର ନାଁ କଣ ପାଇଁ ଖରିଆଲ ଖାଲିଅଛି ଇଏ ସଂସ୍କୃତ ଭାଷାରେ ଏ ଶିକ୍ଷା ସଂସ୍କୃତିରେ ଖରିଆର ଅର୍ଥ ହେଉଛି ଖଡ଼ିର ଆଳୟ ଇଏ ଖରିଆଲ ଇଏ ପଢା ଲେଖା ଲୋକମାନଙ୍କର ଜାଗା ଆଜି ମୋ ପାଖରେ ଯାହା ହିସାବ ଅଛି ନୂଆପଡ଼ା ଜିଲ୍ଲାରେ ନଅଟି ପଞ୍ଚାୟତ ଏଭଳିଆ ଅଛି ଯୋଉଠି ହାଇସ୍କୁଲ ନାହିଁ ଯେ ସରକାର କହୁଛି ଆମେ ରୂପାନ୍ତରଣ କରିଛୁ ଏଇଠି ପଞ୍ଚାୟତ ମାର୍କ ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ରହିଲା ଏଠି ସ୍କୁଲ ବନ୍ଦ ହଉଛି ଏଇଠି ମୋର ଗୋଟେ ତଥ୍ୟ ମୁଁ ଦଉଛି ସାମାଜିକ ବନ୍ଧୁମାନଙ୍କ ଆଗରେ ଏଇଠି ପାଖାପାଖି ଚାଳିଶ ବାହାର ପିଲା ଯୋଉ ଏକ ରାତ୍ରରେ ନାଁ ଲେଖାଉଛନ୍ତି ଚାଳିଶ ବାହାର ପିଲା ଦଶମ ଆସୁ ଆସୁ ପାଠ ଛାଡ଼ୁ ଯୋଉ ଅଞ୍ଚଳ ପିଲା ପାଠ ପଢିବା ପାଇଁ ସୁବିଧା ନାହିଁ ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ ପାନୀୟ ଜଳର ସୁବିଧା ନାହିଁ ଜଳସେଚନର ସୁବିଧା ନାହିଁ ଯୋଉ ଅଞ୍ଚଳ ଉପରେ ଶେଷ ପ୍ରଶ୍ନ ପଚାରୁଛି ଭାଇ ଭଉଣୀ ମାନେ ଏ ଅଞ୍ଚଳ ଲୋକ କାମ ଏଇଠି କରିବାର ସୁଯୋଗ ପାଉଛନ୍ତି ନା ବାହାରକୁ ଯାଉଛନ୍ତି ଏଇଠି ନା ବାହାରକୁ କୁଆଡ଼େ ବାହାରକୁ ଯାଉଛନ୍ତି କୁଆଡ଼େ ଆନ୍ଧ୍ର ତାମିଲନାଡୁ କେରଳ କର୍ଣ୍ଣାଟକ ଓଡ଼ିଶାରେ ସବୁ ସମ୍ଭାବନା ଥିବା ପରେ ବି ଓଡ଼ିଆ ଲୋକ ନୂଆପଡ଼ା ଲୋକ ଖରିଆର ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯିବ ଆମେ ଚବିଶ ବର୍ଷ ଶାସନ ଦେଲା ପରେ ବି ଇଏ ଦାଦନ ଖଟିବାର କାମ ଆମକୁ ବିସ୍ତାର ପାଉନାହିଁ जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।